ପାଇଁ ନୂଆ ଭିଡ଼ିଓ ନେଇକି ଆସିଛି, ବିନା ପୁରରେ ସୁଜି ପିଠା। ବିନା ପୁରରେ ବି ସୁଜି ପିଠାରେ ବହୁତ ବଢ଼ିଆ ଫ୍ଲେଭର ଥାଏ, ବହୁତ ବଢ଼ିଆ ଟେଷ୍ଟି ମଧ୍ୟ ଲାଗେ। ଏହି କାକରା ପିଠାଟି ଆପଣମାନେ ଘୁଗୁନି ହେଉ କିମ୍ବା ଆଳୁଦମ ହେଉ, ତା ସହ ମଧ୍ୟ ଖାଇପାରିବେ। ବଢ଼ିଆ ଟେଷ୍ଟି ଲାଗିଥାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା କେମିତି ବନେଇଲି ସୁଜି ପିଠା। ହଁ, ଆପଣମାନେ ଭାବୁଥିବେ ମୁଁ ସାଧାରେ କାହିଁ ସୁଜି ପିଠା ବନଉଛି, ପୁରବାଲା କାହିଁକି ବନଉନାହିଁ? କାହିଁକି ନା ହଜବେଣ୍ଡଙ୍କର ମୋର ପୁରବାଲା ପସନ୍ଦ ନୁହେଁ, ସାଧାର ହିଁ ପସନ୍ଦ। ତ ସେଥିପାଇଁ ମୁଁ ଭାବିଲି, ଚାଲନ୍ତୁ ବନେଇକି ସାଧାର ହିଁ ଆପଣମାନଙ୍କୁ ସେୟାର କରିବି ଭିଡ଼ିଓ। ଗ୍ୟାସ୍ ଫ୍ଲେମ୍କୁ ଲୋରେ ହିଁ ପକେଇକି ତାକୁ ଧୀରେ ଧୀରେ ଗୋଳେଇବା, ପୁରା ମାନେ ବହଳିଆ ହେବା ପର୍ଯ୍ୟନ୍ତ। ଝିଅ ପାଇଁ ଦରକାର ନା ସୁଜି। ଏବେ ଦେଖିପାରୁଥିବେ, ସୁଜି ପିଠା ବନାଇବା ପାଇଁ ବେଟର ରେଡ଼ି ହେଇଗଲା। ଥାଳି ତଳେ ଆମେ ଘିଅ ଲଗେଇଦେବା, ତାପରେ ରଖିବା, ନହେଲେ ସୁଜି ସବୁ ଥାଳିରେ ଲାଗିଯିବ। ତାପରେ ଚାଲନ୍ତୁ ସୁଜି ପିଠା ବନେଇବାର ପ୍ରୋସେସ୍ ପୁଣି ଷ୍ଟାର୍ଟ କରିବା। ଦେନ୍ ହାତରେ ଭଲ ଭାବରେ ଚକଟି ଦେବା, ଯାହାକି ଗୋଟାଳିଆ ଅଂଶ କିଛି ଯେମିତି ନ ରୁହେ। ହେଲା, ଇଆଡ଼କୁ ଆଣ, ମୋ ଆଡ଼କୁ। ରଖିବି, ରଖିବି ହେଲା। ଟିକେ ଟିକେ ସେଟା ଗୁଲେଇ କର, ଟିକେ ରଖିଦିଅ। ତାପରେ ତୁମେ ଲାଷ୍ଟ। ଏଇଭଳିଆ ବନେଇକି ରଖି ସାରିଲା ପରେ କଡ଼େଇରେ ତେଲ ଗରମ ହେଲା ମାତ୍ରେ ହିଁ ତାକୁ ପକେଇବା। ଖେଳିବ କ'ଣ ଆଗେ ସେ ମୋବାଇଲଟା ଖେଳିବ, ସର୍ଟ ଗୋଟେ ମାର। ପୁର ବାଲା ଟିକେ ଟାଇମ୍ ଲାଗେ, ତାକୁ ବନା, ପୁର ଦେ, ଡର ବି ଲାଗେ କାଳେ। ଏବେ ଆମର ଗରମା ଗରମ ସୁଜି କାକରା ପିଠା ପ୍ରସ୍ତୁତ ହୋଇଗଲା। ଏହାକୁ ଆପଣମାନେ ଘୁଗୁନି ସହ ହଉ କିମ୍ବା ଆଳୁଦମ ସହ ଖାଇପାରିବେ କିମ୍ବା ଗରମ ଗରମ ମଧ୍ୟ ଖାଇପାରିବେ, ବଢ଼ିଆ ଲାଗିବ। ତ ଏଇ ରେସିପିଟି ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ସବସ୍କ୍ରାଇବ୍ କରି